କରିଦେଲା ମଧ୍ୟ ତାଙ୍କୁ ବ୍ୟାଙ୍କ ବାଲା ମଧ୍ୟ ତାକୁ ଋଣ ଯୋଗାଇ ଦେବେ। ଏବଂ କାହାର କେଉଁ ପ୍ରପର୍ଟି, କେଉଁଟା କେଉଁ ଜମି ତାକୁ ଦିଆଗଲା, ତାର ଆଇଡେଣ୍ଟିଫିକେସନ୍ ବହୁତ ସମୟରେ ହେଇପାରୁନଥିଲା। ଗଲା ସରକାର କିଛି ପଟ୍ଟା ଦେଇଦେଲେ, ଜମି ଦେଇଦେଲେ, କିନ୍ତୁ ପଟ୍ଟା ପାଖେ ଜମି ଚିହ୍ନଟ କଲା ବେଳକୁ କୌଣସି ଜମି ତାର ପାଇପାରୁନଥିଲା। କିନ୍ତୁ ଏଥିରେ ଡ୍ରୋନ୍ ସର୍ଭେ କରିବା ଦ୍ୱାରା, ଏବଂ ଏକୁଟିଆ ନୁହଁ, ଭାରତ ସର୍ବେକ୍ଷଣ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏହାକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ନିକଟରେ ତାହାର ରିପୋର୍ଟ ଦେଲା ପରେ, ଫଟୋ ଦେଲା ପରେ, ମ୍ୟାପ୍ର ୱାନ୍ ଦେଲା ପରେ, ତାପରେ ତାକୁ ସଠିକ୍ ଭାବରେ ତାକୁ ଆକଳନ କରିକି ଇଏ ଆପଣଙ୍କର ପ୍ରପର୍ଟି କାର୍ଡ଼ଟି ଦିଆଯାଉଛି। ଏହା କରିବା ଦ୍ୱାରା ଆମ ଓଡ଼ିଶା ଉପକୃତ ହେବ। ଏବଂ ବିଶେଷ କରିକିରି ଏଥିରେ ପ୍ରଥମ ଫେଜ୍ରେ ଆମର ଏଥିରେ 5ଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା। ଇଏ ଜିଲ୍ଲା ଉପରେ ପାଖାପାଖି ଆପଣଙ୍କର 3039 ଗୋଟି ଗ୍ରାମରେ ଇଏ ସର୍ଭେ କାର୍ଯ୍ୟ ଚାଲୁଅଛି। ଏବଂ ସେମାନଙ୍କୁ ଯେତେବେଳେ ଏ ପ୍ରପର୍ଟି କାର୍ଡ଼ ମଧ୍ୟ ଯେଉଁ ଦେବା ଆରମ୍ଭ ହେଇଛି, ସେଥିରେ ବିଶେଷ କରିକିରି ରାୟଗଡ଼ା ଜିଲ୍ଲାରେ 242 ଜଣଙ୍କୁ ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ସମ୍ପତ୍ତି ପତ୍ର ବା ପ୍ରପର୍ଟି କାର୍ଡ଼ ଯେଉଁଟା କୁହାଯାଉଛି, ଆଜି ସେମାନଙ୍କୁ ପ୍ରଦାନ କରାଗଲା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ୍ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ଘଟଣା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ବିଶେଷ କରିକି ସାରା ଓଡ଼ିଶାରେ ବି କୁହାଯିବ, ଯେଉଁଠି ଲୋକମାନେ ଇଏ ପ୍ରପର୍ଟି କାର୍ଡ଼ ଯାହା ପାଖରେ ନଥିଲା, ସମ୍ପତ୍ତି ପତ୍ର, କେତେ ହଇରାଣ ହରକତ ହେଉଥିଲେ। ଆଜି ଏହା କରିବା ଦ୍ୱାରା, ଇଏ ଯେଉଁ ଆମର କେନ୍ଦ୍ର ସରକାର ଏହାକୁ ଲାଗୁ କରାଇବା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ପ୍ରଭୂତ ଉପକାର ପାଇପାରିବେ। ଧନ୍ୟବାଦ।